ଭେରି ଗୁଡ୍ ଜେଣ୍ଟଲମ୍ୟାନ୍ ଅତି ଉଚ୍ଚକୋଟୀର ଲୋକ ସେ ଡାକିକିରି ସବୁ ଭାଇ ଭଉଣୀମାନଙ୍କୁ ନିଜେ ଦେଖିଲେ ଏବଂ ପୁରା 100% ସାହାଯ୍ୟ କରିବେ ବୋଲି କହିଛନ୍ତି। ଘାତିକିଆ ପାଖେ ଯେଉଁ ଘର ହେଇଛି ସେଇ ଘର ଏମାନଙ୍କୁ ଦିଆଯିବ, ଏମାନେ ଜୀବିକା ନିର୍ବାହ କରି ନିରାଶ୍ରୟ ଲୋକ ଆଉ ପ୍ରାୟ ଦେଢ଼ ମାସ ହେଲାଣି ସେମାନେ ଅନଶନରେ ବସି ଅତ୍ୟାଚାରିତ ହୋଇଛନ୍ତି। ପୋଲିସ ଥାଇ ମଧ୍ୟ କିଛି ଦୁର୍ଦ୍ଦାନ୍ତ ଲୋକ ଏମାନଙ୍କୁ ବହୁତ ଅତ୍ୟାଚାର କରିଛନ୍ତି, ଫିଜିକାଲି ବାଡ଼େଇଛନ୍ତି, ସବୁଗୁଡ଼ାକ ତାଙ୍କର ଟେପ୍ ହେଇକି ରହିଛି। ସେ ଯାହା ହଉ ଆମେ ଚାହୁଁଛୁ ତୁରନ୍ତ କେମିତି ଏମାନେ ଥଇଥାନ ହେବେ। ଆରତୀ ମହଲାକୁ ଧନ୍ୟବାଦ, ଏଇ ଗରିବ ଲୋକଙ୍କୁ ନିରାଶ୍ରୟ ଲୋକଙ୍କୁ ଏକାଠି କରି ତାଙ୍କର ପ୍ରାପ୍ୟ ପାଇବା ପାଇଁ ନିଜେ ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ କରିଛନ୍ତି ଆରତୀକୁ ଧନ୍ୟବାଦ ଦେଉଛି। ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଡିମାଣ୍ଡ କରିଛୁ ପୋଲିସ କମିଶନରଙ୍କୁ।